ଚାଲିଥିଲା ଅଭିଯୋଗ ଶୁଣାଣି ଏବଂ ହଠାତ୍ ପଶି ଆସିଲେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ପୋରେଟର ଏବଂ 4 ଜଣ ଯୁବକ। ସେ ଯୁବକ ମାନେ ଅତିରିକ୍ତ କମିଶନରକୁ କିଛି କଥା କହିବା ପୂର୍ବରୁ ହଠାତ୍ ଆକ୍ରମଣ କଲେ, ଯେଉଁଥିରେ ଅତିରିକ୍ତ କମିଶନର ରତ୍ନାକର ସାହୁ ବର୍ତ୍ତମାନ ଆହତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଆହତ ଆକ୍ସନ ପରର ରିଆକ୍ସନ, ଯେତେବେଳେ ଅତିରିକ୍ତ କମିଶନର ଜଣେ ଓଏସ୍ ଅଫିସରକୁ ତାଙ୍କରି ଚାମ୍ବରରେ ପଶିକି ଆକ୍ରମଣ ହେଉଛି, ତେଣୁ ଅନ୍ୟାନ୍ୟ କର୍ମଚାରୀ ମାନେ କେତେ ସୁରକ୍ଷିତ, ଯେଉଁଥିପାଇଁ ବର୍ତ୍ତମାନ ସମସ୍ତେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରି ବସିଛନ୍ତି। ବର୍ତ୍ତମାନ যে পর্যন্ত অভিযুক্ত মানক বিরোধে আকশন হই না সে পর্যন্ত কার্য বন্ধ রহব। বর্তমান খারবেলনগর থানা পুলিশ পৌঁছতে অভিযোগ গ্রহণ করেছেন রত্নাকর সাহুঙ্ ঠার এবং রত্নাকর সাহুঙ্ প্রতিক্রিয়া শুণুলে যে 4 জন আসলে পচারে কাম হয়েছে না না এবং কিଏ কম কী না না হঠাৎ আক্রমণ কলে। সে কেহি কিছু বুঝা পূর্বর সে আক্রমণের শিকার হলে। কিন্তু কথা হচ্ছে প্রথম ঘটনা বিএমসি অফিসে পশিবে এবং অফিসে পশি জনে অতিরিক্ত কমিশনর এ ক্লাস অফিসরকে আক্রমণ করবে। বর্তমান আপনার দেখুন বর্তমান খারবেলনগর থানার পুলিশ পৌঁছতে থানা অধিকারী বর্তমান ভিতরে সিসিটিভি ফুটেজ কু তদারক করুଛନ୍ତି এবং পুলিশ বর্তমান এপটে খোলতাড় মধ্যে আরম্ভ করছে। আমি পচারিবা অধিকারী কর্মচারী মানে অଛନ୍ତି স্যার গোটে অফিসর যেতবে অভিযোগ শুণুଛନ୍ତି লোকଙ୍କର অভিযোগ শুনাই চালছে সেই সময় কিছু দুর্বৃত্ত আসিবে পশিবে মারিবে এ কোন গ্রহণীয় স্যার? এটা গ্রহণীয় নুহ বলি তো আমি বসছু আসি ধারণারে। এটা অফিস ভিতরে এটা গ্রহণীয় নুহ বলি আমি তাকে আরেস্ট করিয়া পে এটি বসিছু। যে মানে এথরে ইনভলভ অଛନ୍ତି তাଙ୍କୁ যথাশীঘ্র আরেস্ট করা যাও। আমার দাবি গোটাଏ দাবি আমি নিরবচ্ছিন্ন শান্তিপূর্ণ ভাবে এটি বসিছু ধারণা। সিসিটিভি ফুটেজ রে পুরা মাড় ঘটনা হইতিও চেক করি সেটা অথরিটির কাম, পুলিশের কাম সিসিটিভি ফুটেজ চেক করিবে। কিছু নির্দিষ্ট রাজনৈতিক দল না কুছি সেমতি কিছু হইতলা? শুনନ୍ତୁ ଆମେ ତ ଯେହେତୁ ଦେଖିନୁ ଆମେ କେମିତି କହିବୁ କିଏ ଥିଲେ, କିନ୍ତୁ ବଟ୍ କେହି ଆମ ଷ୍ଟାଫ ନୁହନ୍ତି, ବାହାରର ଲୋକ କେହି ଆସିକି ଏମିତି ସାର୍ଙ୍କୁ ଗୋଟେ କିଛି ସେମିତି ନାହିଁ। ଆମେ ସେ ଜିନିଷ ଜାଣିନୁ କହିପାରିବୁନୁ, କିନ୍ତୁ ଯେହେତୁ କେହି ବାହାରର ଲୋକ ସେମାନେ ଆସିଛନ୍ତି ଏବଂ ସାର୍ଙ୍କୁ ମାରଧର କରିଛନ୍ତି। ନାଇଁ ନିଶ୍ଚୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନା ଏଇଟା ଗୋଟେ ଗ୍ରହଣୀୟ ନୁହେଁ। ଯେମିତି ଜଣେ ଅଫିସର ସରକାରୀ କର୍ମଚାରୀ ତାଙ୍କୁ ସେମାନେ ଆମକୁ ପ୍ରୋଟେକ୍ସନ ଦେବାକୁ କହୁଛନ୍ତି, ତାଙ୍କୁ ଯଦି ମାଡ଼ ହବ ଆମେ ଏଠି ତ ତାହେଲେ କିଛି ନୁହେଁ। ଏମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। କେବଳ ଯେ ପୁରୁଷ କର୍ମଚାରୀ ତାହା ନୁହେଁ, ମହିଳା କର୍ମଚାରୀ ମାନେ ମଧ୍ୟ କେତେ ସୁରକ୍ଷିତ ଏ କ୍ଷେତ୍ରରେ? ମ୍ୟାଡାମ ଯେତେବେଳେ ଜଣେ ଅତିରିକ୍ତ କମିଶନରକୁ ଆକ୍ରମଣ ହେଉଛି ସେତେବେଳେ ମହିଳାମାନେ ମଧ୍ୟ ଏ ଅଫିସରେ କାମ କରୁଛନ୍ତି, କେତେ ସୁରକ୍ଷିତ ମ୍ୟାଡାମ? ବିଲକୁଲ ଇଏ କର୍ମଚାରୀ ମାନଙ୍କର କହିବେନି। ମ୍ୟାଡାମ ଆପଣ ଜଣେ ଅତିରିକ୍ତ କମିଶନରକୁ ଆକ୍ରମଣ ହେଉଛି, ମହିଳାମାନେ ମଧ୍ୟ ଅଫିସରେ କାମ କରୁଛନ୍ତି, କେତେ ସୁରକ୍ଷିତ ଆପଣମାନେ? ବର୍ତ୍ତମାନ ତ ସେଇ ଜିନିଷର ପ୍ରଶ୍ନବାଚୀ ଉଠିଛି, ସେଥିପାଇଁ ଆମେ ସବୁ ଧାରଣାରେ ବସିଛୁ। କେବେ ଆଗରୁ ମ୍ୟାଡାମ ଏମିତି ହେଇଥିଲା? ନା ନା ନା, ମନରେ ଭୟ ଆସୁଛି ଆପଣଙ୍କର? ନିଶ୍ଚିତ ସମସ୍ତଙ୍କର ଆସିବ କିଛିଟା। କଣ ଚାହୁଁଛନ୍ତି କାହିଁ ବସିଛନ୍ତି? ବସିଛୁ ଆମେ ନ୍ୟାୟ ମିଳିବ। ବିଲକୁଲ ଇଏ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯିବ ଏବଂ କର୍ମଚାରୀ ମାନଙ୍କୁ ନ୍ୟାୟ ମିଳିବ, ଏହି ଦାବିରେ ବର୍ତ୍ତମାନ ଯେତେବେଳେ ବିଏମସି କର୍ମଚାରୀ ମାନେ ବର୍ତ୍ତମାନ କାମ ବନ୍ଦ କରି ବସିଛନ୍ତି ସେତେବେଳେ ରତ୍ନାକର ସାହୁଙ୍କୁ ଥାନାକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ଥାନା ଅଧିକାରୀ କଣ ଷ୍ଟେପ୍ ନେଉଛନ୍ତି? ପୋଲିସ ପହଞ୍ଚିଛି, ସିସିଟିଭି ଫୁଟେଜ ଅଫିସର ଯାଞ୍ଚ କରାଯାଉଛି, କେଉଁ ଅଭିଯୁକ୍ତ ମାନେ କିଏ, କେଉଁ ଦଳର କର୍ପୋରେଟର ସହିତ ସେମାନଙ୍କ ସମ୍ପର୍କ ଥିଲା ଏବଂ ଆକ୍ରମଣ ପଛର କାରଣ କଣ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଏମିତି ଏ ଘଟଣା ପୂର୍ବରୁ ଦେଖିବାକୁ ମିଳିନଥିଲା। କଣ ଏମିତି ପରିସ୍ଥିତି ଉପୁଜିଲା ଯେ ଜଣେ ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ହେଲା ଏବଂ କେବଳ ଆକ୍ରମଣ ହାତରେ କଥା ନୁହେଁ, ସିଧା ତାଙ୍କୁ ମାଡ଼ ମରା ହେଇଛି, ତାଙ୍କ ମୁହଁରେ ଦାଗ ରହିଛି, ଏଭଳି ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଯେଉଁ 4 ଜଣ ଆସିଥିଲେ ସେ ନିର୍ଦ୍ଦିଷ୍ଟ କର୍ପୋରେଟରଙ୍କ ସହିତ ଆସିଥିଲେ ଏବଂ ତାଙ୍କ ସହଯୋଗୀ ହୋଇ ଆସିଥିଲେ। ତେଣୁ ସେ କର୍ପୋରେଟର ଯେତେବେଳେ ଆସି ମାଡ଼ ମାରୁଛନ୍ତି ତାଙ୍କ ଉପସ୍ଥିତିରେ ମାଡ଼ ମରାଯାଉଛି, ତେଣୁ କୋଉଠି ନା କୋଉଠି ଅନ୍ୟାନ୍ୟ କର୍ମଚାରୀ ମାନେ ମଧ୍ୟ ଅସୁରକ୍ଷିତ। ତେଣୁ ସେ କର୍ପୋରେଟରଙ୍କର ଏ ଘଟଣା ସହିତ କଣ ସମ୍ପର୍କ କିମ୍ବା ଅନ୍ୟାନ୍ୟ କଣ ଲିଙ୍କ ରହିଛି ଯୋଉଥିପାଇଁ ସେମାନେ ଆକ୍ରମଣ କଲେ? ବିନା କାରଣରେ ତ ଆକ୍ରମଣ ହେଇନଥିବ, କିଛି ନା କିଛି କାରଣ ରହିଥିବ। ସେ କାରଣଟି କଣ ତାକୁ ହିଁ ତ ନେଇ ପୋଲିସ ତନାଘନା କରୁଛି। ସାର୍ ଯେକୌଣସି କାରଣ ହେଇଥାଉ ନା କାହିଁ ଆମେ ପ୍ରତିକ୍ରିୟା ନେଉଥିଲୁ, କଣ ଯେକୌଣସି କାରଣ ହଉ, କିନ୍ତୁ ମାଡ଼ ମରା କଣ ସମୀଚୀନ କି ସାର୍? କେବେ ବି ନୁହଁ, ମଣିଷ ସମାଜରେ ଏଇଟା ନୁହେଁ। କିନ୍ତୁ এই যে জিনিসটা ঘটিলা যে ফর্দর যেমন ন ঘটিব সে ব্যবস্থা भी କରାଯାଉ। ফর্দর কিভাবে এ ঘটনা ন ঘটু, যাহা হয়েগলা আজি তার তো আকশন নিহাতি দরকার। যে 4 জন যুবক আক্রমণ কলে সেমানে কিয়ে তাকে চিহ্নট করা, তাঁকু কিভাবে গিরফ করা, সেইপাই এ বিক্ষোভ।